ପ୍ରଭୁଙ୍କ ନାମର ଗୌରବକୁ ପ୍ରଭୁ ଆମକୁ ଆଶ୍ର ସେବାରେ ଗଢ଼ାଇ ଆଣୁଛନ୍ତି କରୁଛନ୍ତି। ସମୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଦୁର୍ଯୋଗ ସମିତି କତିରେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେବା କରିବା ପାଇଁ ସେମାନେ ସୁଯୋଗ ଦେଇଛନ୍ତି। ତା ସହିତ ମଣ୍ଡଳୀ କତିରେ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଉପସ୍ଥିତ ଥିବା ମଣ୍ଡଳୀର ଚାଳକ ମୁଖ୍ୟ କର୍ମକର୍ତ୍ତା ପ୍ରଭୁଙ୍କ ଦାସ ଲିମା ବାବୁ, ସବୁ ବିଭାଗର କର୍ମକର୍ତ୍ତା କର୍ମକର୍ତ୍ରୀ, ପୁଣି ପ୍ରଭୁଙ୍କ ରକ୍ତରେ ଗୀତ ସମସ୍ତ ସାଧୁସାଥୀ ବାପା ମା ଭାଇମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ସବୁବେଳେ ମା ମାନେ ଆଗେ ଆଗେ ନମସ୍କାର ଆଉ ସବୁ ଯାକ ଭାଇ ମାନେ କେତେ ମୋ ସୁଖେଇ ଥିବେ। ହସିଲେ ଟିକେ ହସ ଧରିବ ନାହିଁ, କାନ୍ଦିଲେ ତ ଆଉ ବିଲକୁଲ ଲୁହ ବାହାରିବ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରାୟ ବର୍ଷେ ପରେ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି ଆଉ ଥରେ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟର ପରିଚର୍ଚ୍ଚା କରିବା ପାଇଁ। ଦୁଃଖିତ ଯେ ଆପଣଙ୍କର ଛାତ ପଡ଼ିଲା ବେଳେ ମୁଁ ଆସିପାରି ନାହିଁ। ଆପଣମାନେ ଜାଣିଥିଲେ କେତେ ସମୟର ପ୍ରତିବନ୍ଧକ ଭିତରେ ମୁଁ ରହୁଥିଲି, ଏବେ ବି ରହୁଛି। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ତାଙ୍କର କାର୍ଯ୍ୟକୁ ସେ କରିଛନ୍ତି, କିନ୍ତୁ ଆଉ ଗୋଟେ ଛାତ ବାକି ଅଛି। ହାଲେଲୁୟା। କଣ ପାଇଁ ହାଲେଲୁୟା? ଆଉ ଗୋଟେ ଛାତ ବାକି ଅଛି ବୋଲି ମୁଁ ଚିନ୍ତା କରୁଥିଲି। ଯେତିକି ବାଦ ବିବାଦ ହଉଥିଲା, ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯାହା ମୂଷା ଘୋଷଣା କରୁଥିଲେ ଲୋକମାନେ ମାନିବାକୁ ବାଧ୍ୟ। ଆଉ ମତ ପଚାରିଲେ ହେଇପାରିବ, ବିବାହ ଚାଲିଛି ଯେ ତୋର ଇଚ୍ଛା ନା ନାହିଁ ବୋଲି ପଚାରିବ। ଈଶ୍ୱରଙ୍କର ସେବା ଆମେ କରିବା ପାଇଁ, ତାଙ୍କର ମନ୍ଦିରକୁ ନିର୍ମାଣ କରିବା ପାଇଁ ଆଗକୁ ଆସୁଛୁ। ତେଣୁ ବେଳେ ବେଳେ ଆମର ପ୍ଲାନର ଅଭାବ ହବା ହେତୁ ଆମେ ପାରୁନାହୁଁ। ଆସନ୍ତୁ ଅଳ୍ପ ସମୟ ଆମେ ଚିନ୍ତା କରିବା ଆଜିର ଧ୍ୟାନ ପାଇଁ ଯୋଉ ଶାସ୍ତ୍ରାଂଶ ମନୋନୀତ କରାଯାଇଛି। ଆଇବ 31 ଅଧ୍ୟାୟର 1 ପଦ। ସେଟା ଏପରି ଲେଖା ଅଛି, ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି। ପ୍ରଭୁ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କହିବା ଆମେନ୍। ସ୍ୱର୍ଗୀୟ ପିତା, ପୁନର୍ବାର ତୁମ ପାଦ ତଳକୁ ଆମେ ଆସୁଛୁ। ତୁମେ ହିଁ ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟ ଅଟ। ଆଜି ଆମକୁ ତୁମ ବାକ୍ୟର ତତ୍ତ୍ୱକୁ ଜାଣିବା ପାଇଁ, ଶିଖିବା ପାଇଁ ଦିଅ। ମୁଁ ନୁହଁ ପ୍ରଭୁ, ବାକ୍ୟ ତୁମର, ତୁମେ ଅନୁଗ୍ରହ କର। ଯେତେ ତୁମଠାରେ ଆଶ୍ରିତ ବିଶ୍ୱାସୀ ବିଶ୍ୱାସିନୀ ମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ନିୟନ୍ତ୍ରଣ କର। ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଆୟୁବଙ୍କ କତିକି ତାଙ୍କର ଦୁଃଖ ଜନ୍ମାଇବା ବନ୍ଧୁମାନେ ଯାଇଥିଲେ, ସେଇ ବନ୍ଧୁମାନେ ଯୋଭଳି ପ୍ରଶ୍ନ ଆୟୁବଙ୍କୁ ପଚାରୁଥିଲେ, ତହିଁର ଉତ୍ତର ଦେଇ ଆସୁ ଆସୁ ନିଜକୁ ପ୍ରଭୁଙ୍କ ସମ୍ମୁଖରେ ସେ କିଭଳି ରଖୁଛନ୍ତି, ସେଇ କଥା 31 ଅଧ୍ୟାୟର 1 ପଦରେ ଆୟୁବ ପ୍ରକାଶ କରନ୍ତି। କାରଣ ସେମାନେ ମନେ କରୁଥିଲେ, ବନ୍ଧୁମାନେ, ପିଲାମାନେ ଏପଟ ଦେଖୁ ସମସ୍ତେ,
କାରଣ ଆୟୁବର ବନ୍ଧୁମାନେ ମନେ କରୁଥିଲେ ଇଏ ନିହାତି ଗୋଟେ ଭୟଙ୍କର ପାପ କରିଛି, ଯୋଉ ପାପ ପାଇଁ ଏଭଳି ଦଣ୍ଡ ଇଏ ଭୋଗୁଛି। ଯୋଉ ଦଣ୍ଡ ଭିତରୁ ଆମେ, ଯୋଉ ପାପ ଭିତରୁ ଆମେ ବ୍ୟଭିଚାରକୁ ବେଶୀ ଗୁରୁତ୍ୱ ଦଉଛୁ, ସପ୍ତମ ଆଜ୍ଞା ଲଙ୍ଘନ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତତ୍କାଳୀନ ଲୋକମାନେ ବି ସେଇ କଥା ହିଁ ଚିନ୍ତା କରୁଥିଲେ ଯେ ନିଶ୍ଚିତ ଭାବରେ ଆୟୁବ ଏକ ଜଘନ୍ୟ ଅପରାଧ କରିଛନ୍ତି, ଯୋଉ ଅପରାଧ ପାଇଁ ଏ ଦଣ୍ଡ ଭୋଗୁଛନ୍ତି। ତେଣୁ ସେମାନଙ୍କର ପ୍ରଶ୍ନର ଉତ୍ତର ରଖି ଆୟୁବ ନିଜକୁ ପ୍ରଭୁଙ୍କ ସାମ୍ନାରେ ରଖି ଏହି କଥା ପ୍ରକାଶ କରୁଛନ୍ତି ଯେ ମୁଁ ଯୁବତୀ ମାନଙ୍କ ପ୍ରତି କିପରି ଅନେଇବି, କାରଣ ମୋର ଚକ୍ଷୁ ସଙ୍ଗେ ମୁଁ ନିୟମ କରିଛି। ଅନେଇବାଟା ଭୁଲ ନାହିଁ, ଅନେଇବାଟା ଠିକ। ଇଂରାଜୀ ଭାଷାରେ ପୁଣି ଏବ୍ରି ଭାଷାରେ ଯେ ଉଦ୍ଦେଶ୍ୟ ମୂଳକ ଭାବରେ ମୁଁ ଅନାଇବି ନାହିଁ, କେଜେବି ଭର୍ସନରେ ମୁଁ ଭାବିବି ନାହିଁ ବୋଲି ଅଛି। ମୁଁ ଯେତେବେଳେ ଗୋଟେ ଯୁବତୀକୁ ଅନେଇବି, ଅନେଇଲା ପରେ ତା ସମ୍ବନ୍ଧରେ କିଛି ଭାବିବି ନାହିଁ, ଏଇ ଉଦ୍ଦେଶ୍ୟରେ କଥାଟାକୁ ଉପସ୍ଥାପନ କରାଯାଉଛି। ଟିକେ କାହା କାହାକୁ ବାଧିବ, କିଛି ଭୁଲ ବୁଝିବେ ନାହିଁ। ଈଶ୍ୱରଙ୍କ ବାକ୍ୟକୁ ଆମେ ପଜିଟିଭଲି ନେବା। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଯେ ପ୍ରତ୍ୟେକଙ୍କ ଜୀବନରେ ନିଜର ଏକ ନିୟମ ରହିବା ଦରକାର। ପ୍ରଭୁଙ୍କ ପାଇଁ ମୁଁ ବ୍ୟକ୍ତିଗତ ଭାବରେ ନିଜକୁ କେମିତି ନିୟନ୍ତ୍ରଣ କରି ରଖିବି, ପରୀକ୍ଷାରେ, ପ୍ରଲୋଭନରେ, ଭାବନାରେ, ମନ୍ଦ ଭାବନାରେ, ବ୍ୟଭିଚାର ସମ୍ବନ୍ଧୀୟ ଭାବନାରେ ନିଜକୁ ମୁଁ କିପରି ନିୟନ୍ତ୍ରଣ କରି ରଖିବି। ମୁଁ କହିବି ଆଜି ଆପଣମାନଙ୍କୁ ଯେ ଦେଖିଲେ କଣ ହବ, ଦେଖିଲେ କଣ ହେବ ବା କଣ ହେଇଛି, ଆମେ କଣ ଆଉ ଇମ୍ପାକ୍ଟ ଆମ ଜୀବନରେ ପଡିବ, ସେ ସମ୍ବନ୍ଧରେ କେତେଟା କଥା ରଖିବି। କାରଣ ଲୁକଲିଖିତ ସୁସମାଚାର 11 ଅଧ୍ୟାୟର 34 ପଦରେ ଲେଖା ଅଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ଚକ୍ଷୁ ଶରୀରର ପ୍ରଦୀପ ଅଟେ। ଟିକେ ପଢିବା କି? ତୁମ୍ଭର ଚକ୍ଷୁ ଶରୀରର ପ୍ରଦୀପ। ଯେତେବେଳେ ତୁମ୍ଭର ଚକ୍ଷୁ ନିର୍ମଳ ଥାଏ, ସେତେବେଳେ ତୁମ୍ଭର ସମସ୍ତ ଶରୀର ମଧ୍ୟ ଆଲୋକମୟ ହୁଏ। ହାଲେଲୁୟା। କିନ୍ତୁ ଯେତେବେଳେ ତାହା ଦୂଷିତ ଥାଏ, ସେତେବେଳେ ତୁମ୍ଭର ଶରୀର ମଧ୍ୟ ଅନ୍ଧକାରମୟ ହୁଏ। ସେତିକି ଦରକାର। ଧନ୍ୟବାଦ ଝିଅ। ଶରୀର ଯଦି ଦୂଷିତ ଅଛି, ଆମର ଏଣ୍ଟାୟାର ବଡି, ସରି ଚକ୍ଷୁ ଯଦି ଦୂଷିତ ଅଛି, ଆମର ଏଣ୍ଟାୟାର ବଡି କଳୁଷିତ ହେଇଯାଉଛି। ଧ୍ୟାନ ଦିଅନ୍ତୁ, ଗୋଟିଏ ଅଙ୍ଗ, ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଯେତେବେଳେ ଗୋଟିଏ ଅଙ୍ଗ ଆମ ଶରୀର ମଧ୍ୟରେ ଦୂଷିତ ହଉଛି, ପୁରା ଶରୀରକୁ ସେ କଳୁଷିତ କରି ପକାଉ ଅଛି। ତେଣୁ ଲେଖକ ଲେଖୁଛନ୍ତି ଯେ ଜଣେ ମନୁଷ୍ୟ ଜୀବନରେ ଚକ୍ଷୁ ତାହା ଶରୀର ପାଇଁ ପ୍ରଦୀପ ଅଟେ। ଯେପରି ଚକ୍ଷୁ କଳୁଷିତ ନ ହୋଇ, ଯେପରି ସେ ଅନ୍ଧାରରେ ନ ରହି ଚକ୍ଷୁ ନିର୍ମଳ ଥିବ, ଭାବ ନିର୍ମଳ ଥିବ, ପୁଣି ଆଲୋକରେ ଯିବା ଆସିବା କରିବ। ହାଲେଲୁୟା। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଚକ୍ଷୁର ଗୁରୁତ୍ୱ ଗୋଟେ ଶରୀର ପାଇଁ କେବଳ ତାହା ନୁହଁ, ଭବିଷ୍ୟତରେ ଆମର ଏଇ ଚକ୍ଷୁର ଉଦ୍ଦେଶ୍ୟକୁ, ଆମର ଭବିଷ୍ୟତକୁ ମଧ୍ୟ ନିର୍ଣ୍ଣୟ କରିବା ପାଇଁ ବାଧ୍ୟ କରୁଛି। ତେଣୁ ପୁରାତନ ନିୟମରେ ଯାତ୍ରା 13 ପର୍ବର 9 ପଦରେ ଲେଖା ଅଛି,
ଦୟାକରି ପଢିବା ଯେ ଚକ୍ଷୁ ଦ୍ୱୟରେ ବ୍ୟବସ୍ଥା ରଖିବା ପାଇଁ ମୂଷା ଆଦେଶ ଦିଅନ୍ତି। ପୁଣି ସଦାପ୍ରଭୁଙ୍କ ବ୍ୟବସ୍ଥା ଯେପରି ତୁମ୍ଭ ମୁଖରେ ରହିବ, ଏଥିପାଇଁ ଏହା ଚିହ୍ନ ସ୍ୱରୂପେ ତୁମ୍ଭ ହସ୍ତରେ। ଓହୋ, ତାପରେ ବାସ୍ ସେତିକି ଦରକାର। କୋଉଠି ରହିବ ବ୍ୟବସ୍ଥା? ଚକ୍ଷୁ ଦ୍ୱୟର ମଧ୍ୟ ସ୍ଥାନରେ ରହିବ। ଆକ୍ଷରିକ ଭାବରେ ଏଇଟା ସମ୍ଭାବନା ନାହିଁ, କିନ୍ତୁ ଆମର ଉଦ୍ଦେଶ୍ୟକୁ ଯେପରି ଆମେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇପାରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଲିଟରାଲି ଶବ୍ଦ ବ୍ୟବହାର କଲା ଭଳି ମଶା ଏହି ଶବ୍ଦ ବ୍ୟବହାର କରନ୍ତି ଯେ ଆମର ଚକ୍ଷୁ ଦ୍ୱାର ମଝିରେ ପରମେଶ୍ୱରଙ୍କ ବ୍ୟବସ୍ଥା ରଖିବା, ଯେ ପରମେଶ୍ୱର ତତ୍କାଳୀନ ଇସ୍ରାଏଲୀୟ ଲୋକମାନଙ୍କୁ ଦାସତ୍ୱ ବନ୍ଧନରୁ କିଭଳି ଉଦ୍ଧାର କରିଥିଲେ, ଯେପରି ଆମର ଭବିଷ୍ୟତର ପିଲାମାନେ ଭୁଲି ନ ଯାଇ ସେ ଉଦ୍ଧାରର କାର୍ଯ୍ୟ ସବୁବେଳେ ଶୁଣିବେ, ଈଶ୍ୱରଙ୍କ ବ୍ୟବସ୍ଥା ପାଳନ କରିବେ। ଧ୍ୟାନ ଦିଅନ୍ତୁ ଟିକେ, ବେଶୀ ସମୟ ନେବିନି। ଯେପରି ଆମେ ପୁଣି ଆମର ଭବିଷ୍ୟତ ବଂଶ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପ୍ରାଥମିକତା ଦେଇ, ପରମେଶ୍ୱରଙ୍କର କାର୍ଯ୍ୟକୁ ପ୍ରାଥମିକତା ଦେଇ, ଯେପରି ସେମାନେ ପରମେଶ୍ୱରଙ୍କ ଗୌରବ ପାଇଁ ଆଗକୁ ବଢିବେ, ଚକ୍ଷୁ ଦ୍ୱୟର ମଝିରେ ପରମେଶ୍ୱରଙ୍କ ବ୍ୟବସ୍ଥା ରଖିବା ପାଇଁ ଅର୍ଥାତ୍ ଗୁରୁତ୍ୱ ଦେବା ପାଇଁ ପ୍ରକାଶ କରାଯାଉଛି। ନୂତନ ନିୟମରେ ଚକ୍ଷୁର ଗୁରୁତ୍ୱ କଣ ଅଛି? ଗାଲାତୀୟ 3 ପର୍ବର 1 ପଦ। ହେ ନିର୍ବୋଧ ଗାଲାତୀୟ ମାନେ, କିଏ ତୁମ୍ଭମାନଙ୍କୁ ମୋହିତ କଲା? ତୁମ୍ଭମାନଙ୍କର ଚକ୍ଷୁ ମଧ୍ୟରେ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ଚିତ୍ର ଆଙ୍କିତ ଥିଲା। ଏଟା ସମ୍ଭବ କି? ଆକ୍ଷରିକ ଭାବରେ ଆଖିରେ ଯୀଶୁଙ୍କ କ୍ରୁଶ ଆଙ୍କିତ ହେବାର ସମ୍ଭାବନା ନାହିଁ, କିନ୍ତୁ ଗୋଟିଏ ମଣ୍ଡଳୀର ଦୃଷ୍ଟିରେ ଯେ ମଣ୍ଡଳୀ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ବରଣ କରିଛନ୍ତି, ସେହି ଗୁରୁତ୍ୱ ନିହାତି ରହିବାକୁ ଏବଂ ଏହି ଉଦ୍ଦେଶ୍ୟରେ ପ୍ରକାଶିତ। ତେଣୁ ପୁରାତନ ନିୟମରେ ପରମେଶ୍ୱରଙ୍କ ବ୍ୟବସ୍ଥା ରଖିବା ପାଇଁ, ପ୍ରାଥମିକତା ଦେବା ପାଇଁ, ପୁଣି ନୂତନ ନିୟମର ପ୍ରିୟ ବାପା ମା ଭାଇ ଭଉଣୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁକୁ ପ୍ରାଥମିକତା ଦେବା ପାଇଁ ପ୍ରତ୍ୟେକ ମଣ୍ଡଳୀ ମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଆକ୍ଷରିକ ଭାବରେ ପ୍ରଭୁ ଯୀଶୁ କ୍ରୁଶରେ ଲମ୍ବମାନ ହେବାର ଚିତ୍ର ନଥିଲେ ହେ ସେହିଭଳି ଗୋଟେ ମଣ୍ଡଳୀକୁ ମନେ କରିବାକୁ ହେବ। ବୋଲେ ସୁମସିକି ହାଲେଲୁୟା। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ମାଥ୍ୟୁ ଲିଖିତ ସୁସମାଚାର 18 ପର୍ବର 9 ପଦରେ ଲେଖା ଅଛି, ତୁମ୍ଭର ଚକ୍ଷୁ ଯଦି ତୁମ୍ଭର ବିଘ୍ନର କାରଣ ହେଲେ ତାକୁ ଉପାଡ଼ି ସମ୍ଭାବନା କେଇଟା ସମ୍ଭବ? ତୁମର ବାମ ହାତ ଯଦି କଣ ବିଘ୍ନର କାରଣ ହେଲା, ତାକୁ କାଟିକି ଫିଙ୍ଗି ଦିଅ, ଆଉ ଗୋଟେ ହାତ ରଖ। ସମ୍ଭାବନା? ସହଜ ପରେ ଲାଗୁଛି କି? ହ୍ୟାଲୋ, ଅଛନ୍ତି ନା ଝୁମୁରି ଅଛନ୍ତି? ମୁଁ ବେଗି ଛାଡ଼ିବି ଗଲା ବେଳକୁ ଝୁମୁରନ୍ତୁ ନାହିଁ, ଲେଟ୍ ହେଇଯିବ। ତେଣୁ এইটা সম্ভাবনা নাই। তেଣୁ ଲେଖନ୍ତି ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଯଦି ଆମର ଚକ୍ଷୁ ବିଘ୍ନର କାରଣ ହୁଏ, ଗୋଟିଏ ଚକ୍ଷୁ ଯଦି ବିଘ୍ନର କାରଣ ହୁଏ, ତାକୁ ଆମେ ଉପାଡ଼ି ଫୋପାଡ଼ି ଦେଇ ଯେପରି ଆମେ ପରମେଶ୍ୱରଙ୍କ ରାଜ୍ୟରେ ଜୀବନରେ ପ୍ରବେଶ କରିବା, ଆକୁ ପ୍ରାଧାନ୍ୟ ଦେବା ପାଇଁ ଅର୍ଥାତ୍ ତାକୁ ଲଘୁ ଜ୍ଞାନ କରିବା ପାଇଁ ଆଜ୍ଞା ଦିଆଯାଉଛି। ସମସ୍ୟା ହେଲା ଗୋଟେ ଆଜ୍ଞା କାଢିଦେବା। ଯେମିତି ଆଜିକାଲି ଦେଖା ନଗଲେ ଆମେ ଅପରେସନ କରୁଛୁ, ସର୍ଜରୀ କରୁଛୁ ଦେଖିବା ପାଇଁ। ଯେମିତି ଆମେ ଦେଖିପାରିବା, ଆମ ଜୀବନ ଯେମିତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ,
आम जीवन जमी परमेश्वर बंची पार ये गुरुत्व आजिकल नहीं ख्रीष्टीय समाज भितर बिल्कुल नहीं। ईश्वर सेवा साधारण हो अभ्यास बिल्कुल गुरुत्व दो। मोर जड़े अमेरिकीय बंधु गोटे कथा कहले जे पास्टर बिहिर आमे आमर बेडरूम रे गोटे लेखा रखुछु जेते बेला हम सकाळ उठुछु से लेखा को देखुछु और से लेखा मन को ए शिक्षा दोछि आज तुमको एमती बंचिबाकू हेबो आमे शिखुछु से लेखा माने वाक्य को केते गुरुत्व से माने दउछु समस्त नुहंते किछि लोक दउछु किंतु आम समाज रे आम गजपति रे वर्तमान आमे ताकू साधारण माने करूछु कौनसी प्रकार परमेश्वर वाक्य को ईश्वर आराधना को आम जीवन रे गुरुत्व नाही आम इच्छा रे आम समय रे आसिलु मझी रे उठी गले गरु नले नाही गले आउ फेरी आसी पारु नवसे आसे गुरुत्व नाही। तेणु मंडली लोक पचारुछंती जे कार इच्छा रे करबा को मंडली इच्छा रे बाइबल रे हिची गई मते गोटे हेले कोंतु तो देखबा जहा प्रभु को लोक माने डिसाइड कले मंडली को मानिबा को पड़िबो आउ प्रभु को लोक माने निजर स्वार्थ पय डिसाइड करबे नाही बाध्य रे परमेश्वर को गौरव पाई हमको डिसाइड करबा को आगो पछ भाबी प्लस माइनस भाबी ए सब को भाबी मंडली स्थिर करबार अछि हेले काम कर तेनु जदि विघ्नर कारण होछि प्रिय बाबा मां भाई भाई माने आमे उपाड़ी फोपाड़ी देबा को पड़िबो कारण जदि तो द्वारा हमर अंग द्वारा हम जीवन नष्ट होबा को जाउछि कैंसर जदि हेइ गेला ऑपरेशन निहाती दरकार किंतु ऑपरेशन हेले भी 5 वर्ष 7 वर्ष पर आउ से लोक को कैंसर हो मृत्यु सुनिश्चित आउ बंची पारिबो तेणु आम जीवन को बंचेबार अछि आइबो बहुत गुरुत्व देथिले एते प्रतिकूल परिस्थिति रे भी जो माने आमे समस्या रे पडुछु जर रे पडुछु कि पारिवारिक समस्या हेइ गला देखिबा को किछि लोक आसी कि सांत्वना दउछंती आउ किछि लोक आसी ताना मारुछंती एमती हेइथिबो अंकर जो इनती हेला ना संक दिन संक ईसाई थबार इनती हेला ना अंकल को कहिथबार इनती हेला ना सबु जेंती आमे जानी एई सांग माने मध्य आइबो को सेई कथा कहउछु ए माने दुख रूप बंधु प्रिय ईश्वरंग लोक माने तेणु आइबो डिसाइड करिसंती मानसिक भाव से प्रस्तुत अछंती केते प्रतिकूल परिस्थिति हेले है स्त्री द्वारा प्रतिकूल परिस्थिति हेले है परिवार नष्ट होई गले है सब संपत्ति नष्ट होई गले है से एभली शपथ करिसंती निजर अंग प्रत्यंग को परमेश्वरंग ठारे जे मु युवती को देखिबी मो स्त्री मर जाइछि मात्र मु देखिबी वाह कि चैलेंजिंग विषय केते आह्वानपूर्ण केते आह्वानपूर्ण प्रिय बापा मां भाई भाई माने तेणु देखिले कोन हबो एतरा कथा कहबी जोथि भाई आउ आइबो नियम करिसंती निज चक्षु को आउ प्रायोरिटी देइछंती प्रभु को जे मोर अंग प्रत्यंग गुरुत्व नाही किंतु प्रभु मो पई गुरुत्व मोर शारीरिक अभिलाष गुरुत्व नाही किंतु प्रभु ही मो पई गुरुत्व केते युवा युवती माने एई डिसिजन रे पहुंचीबा आजिकल युवा युवती माने पाप करूछंती कम विवाह करिथिबा लोक बेसी पाप करूछ उल्टा हे जाइछ अधर्म बढ़ी जाइछ ख्रीष्टीय समाज रे पाप व्यभिचार बढ़ी जाइछि ख्रीष्टीय समाज रे मागुरु कहले किछि भूल बुझंत नै जुआरे गले मध्य कहि थांती रेकॉर्डिंग होछि कहि करू जुआरे गले भी समस्या देखा जाउछि ख्रीस्टियन गां मानन करे जुआरे गले भी समस्या देखा जाउछि मंडली मानन करे
ଅନେକ ପ୍ରଭୁଙ୍କ ଲୋକମାନଙ୍କ ଠାରେ, ପ୍ରଚାରକ ମାନଙ୍କ ଠାରେ, ମିଶନାରୀ ମାନଙ୍କ ଠାରେ, ଆଉ ପାଳକ ଘରେ, ଆମ ଜୀବନରେ, ସାଧାରଣ ଲୋକମାନଙ୍କ ଠାରେ ଘରେ ଘରେ ସମସ୍ୟା ଦେଖାଯାଉଛି। କୋଉ ଭଳି ସମସ୍ୟା? ବ୍ୟଭିଚାରର ସମସ୍ୟା। ତେଣୁ ଦେଖିଲେ କଣ ହଉଛି, ପ୍ରଥମ ଯୋହନ 2 ଅଧ୍ୟାୟର 16 ପଦରେ ଲେଖିଲେ ଯେ ଚକ୍ଷୁର ବିଳାସରେ ଆମେ ଅଛୁ, ଯାହା ଆମକୁ ଦେଖିଲେ ଭଲ ଲାଗିଲା ସେଇ ଅଭିଳାଷରେ ଆମେ ଅଛୁ। ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ସେଇ ଅଭିଳାଷ ଅନୁଯାୟୀ ଆମେ ଜୀବନ ଯାପନ କରୁଛୁ। ରୋମିଓ 6 ପର୍ବର 12 ପଦରେ ଲେଖା ଅଛି, ଏହି ଅଭିଳାଷ ପାପର ରାଜତ୍ୱର ଅଭିଳାଷ ଆମକୁ ବର୍ତ୍ତମାନ କ୍ୟାପଚର କରିଦେଇଛି, ଅଧିକାର କରି ପକାଇଛି। ପାପର ଅଭିଳାଷ ଦେଖିଲେ ଆମ ଭିତରେ, ମନ ଭିତରେ ଗୋଟେ ଭିନ୍ନ ଭାବ ତିଆରି ହେଉଛି। ଏଇ ଝିଅକୁ ଦେଖିଲେ ମନ ଭିତରେ ଭିନ୍ନ ଭାବ ତିଆରି ହେଉଛି, ସେଇ ସ୍ତ୍ରୀ ଲୋକଙ୍କୁ ଦେଖିଲେ ଆମ ମନ ଭିତରେ ଭିନ୍ନ ଭାବ ତିଆରି ହେଉଛି। ତେଣୁ ଆୟୁବ କହିଲେ, ମୁଁ ନିୟମ କରିଦେଇଛି ଯେ ମୁଁ ସେଇ ଭାବ ନେଇ କାହାକୁ ଦେଖିବି ନାହିଁ। ଆମ ଉପରେ ସିଦ୍ଧାନ୍ତ ନେବାର ଅଧିକାର ଅଛି। ଆମେ ଆମ ଜୀବନକୁ କୋଉଠିକି ପଠେଇବାକୁ ଚାହୁଁଛୁ? ପ୍ରଭୁ ତ ହାତ ମେଲେଇ ଅଛନ୍ତି ଯେ ତୁମେ ଆସ, ମୁଁ ପରିତ୍ରାଣ ଦେବି ଅନୁଗ୍ରହରେ, ଜୀବନ ମଧ୍ୟ ମୁଁ ଦେବି ଅନୁଗ୍ରହରେ, ଅନନ୍ତ ଜୀବନ ଦେବି। ତୁମେ ବିଶ୍ୱାସୀ ହୁଅ, ପବିତ୍ର ହୁଅ, ଅନିନ୍ଦନୀୟ ହୁଅ। କିନ୍ତୁ ଆମେ ହେଇପାରୁ ନାହୁଁ, ଦୁର୍ବଳ ବହୁତ ଆମ ଜୀବନରେ ଅଛି। ତେଣୁ ଏଫେସୀୟ 4 ପର୍ବର 22 ପଦରେ ଲେଖା ଅଛି, ଏଇଭଳି ଅଭିଳାଷ ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ପ୍ରବଞ୍ଚନାର ସ୍ୱଭାବ ଆମ ଜୀବନରେ କାମ କରୁଛି। ଯେତେବେଳେ ଅଭିଳାଷ ଆମ ଜୀବନରେ କାମ କରୁଛି, ସେଇ ଅଭିଳାଷ ଆମକୁ ଠକୁଛି। ଟିକେ ଗଭୀର ସହିତ ବସିବା, ଆଉ ଗୋଟେ 10-15 ମିନିଟରେ ମୁଁ ସାରିବି। ଯେ ସେଇ ଅଭିଳାଷ ଆମ ଜୀବନକୁ ଠକୁଛି। ଯୋଉ ସ୍ୱଭାବ, ଯୋଉ ଗୁଣ ଗାରିମା, ଅଭିଳାଷ ପାଇଁ ଯୋଉ ବାଟରେ ଆମେ ଯାଉଛୁ, ସେ ବାଟ ଆମକୁ ଠକୁଛି। ଈଶ୍ୱରଙ୍କର ଲୋକ ନ କରି ଜଗତର ଲୋକ କରୁଛି। ପ୍ରଥମ କଥା, 2ଟା କଥା କହିବି। ପ୍ରଥମ କଥା, ଦେଖିଲେ କଣ ସମସ୍ୟା ଅଛି ଯେ ଆୟୁବ ଚକ୍ଷୁ ସହିତ ନିୟମ କରୁଛି। ଆଦି ପୁସ୍ତକ 3 ପର୍ବର 6 ପଦ ଟିକେ ପଢନ୍ତୁ ଜଲ୍ଦି। ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିରୁ ଫଳ ତୋଳି ଖାଇଲେ। ଦେଖିଲେ ଯେ ଲୋଭ ପରି ଲାଗୁଛି। ମୋର ଗୋଟେ ଉତ୍ତମ ପାଳକ ବନ୍ଧୁ ଅଛନ୍ତି, ତାକୁ ଆମେ ମୋ ସହିତ କନ୍ୟା ଦେଖେଇବାକୁ ମୁଁ ନେଇଥିଲି। ଆମର ପାଖାପାଖି ଗାଁ, ହେଲେ ପରୀକ୍ଷା ଆଗରୁ ପୁଅ ଆସିଛି ବୋଲି ସବୁ ଘର ଖୋଲିଦେଲେ ମତେ ଦେଖିବା ପାଇଁ। ହଠାତ୍ ଆମେ ଗଲୁ, ଗୋଟେ ଘରକୁ ଗଲୁ। ଯିବାରୁ କିଏ ନାଇଁ ଅଙ୍କଲ ଆପଣଙ୍କ ଝିଅକୁ ଦେଖିବାକୁ ଆସିଛୁ। ଭଲ ହେଲା, ଆଜ୍ଞା ପୁଅ ଆସିଛି କି ବୋଲିକି ଘର ଖୋଲିଦେଲେ। ଆମେ ଦେଖିଲୁ, ସେ ପୁଅ ପଚାରିଲା କେମିତି ଲାଗିଲା ବୋଲି ଝିଅ ତତେ କେମିତି? ତୁ ବି ଭାବୁ ନା ମୁଁ ବି ଭାବି, ମତେ କଣ କେମିତି ଲାଗିଲା ବୋଲି ପଚାରୁଛୁ? ତୋର ଇଚ୍ଛା ତୁ କହୁନୁ, ତୁ ବି ଭାବୁ ମତେ କଣ କେମିତି ଲାଗିଲା ବୋଲି ପଚାରୁଛୁ। ଏଇଟା ଗୋଟେ କଥା କି? ତୁ କହ ବାବୁ ତତେ କେମିତି ଲାଗିଲା, ନାଇଁ ତୁଇ କହ। এটা বড় ঝামেলার কথা। তাহলে মুই কইলে তু ভিবা হবু, মুই কইলে নাই বলবু কি? না তোতে কেমতি লাগলা কহ যে মু মোটা কইবি। তাহলে সে ঝিও দেখিবা পাই গুলগুলিয়া, নাক ভাল ଅଛି, কান ভাল ଅଛି, মতে বেশি সুন্দর লাগে। মু কইলে মতে ঝিও বঢ়িয়া লাগলা। কলর কেমতি ଅଛି? কলর ବି ঠিক ঠাক ଅଛି, বেশি কলা নাই, সাউলিয়া রঙ ଅଛି। ହେଲେ ସିଏ ଝିଅର ଚେହେରାକୁ ନ ଦେଖି ହାତକୁ ଦେଖିଛି। ଚେହେରାରେ ସିନା କ୍ରିମ ପାଉଡର ଲଗେଇଲେ ଗୋରା ଉପରେ ଦେଖାବା, ହାତକୁ ଗୋରା କରିପାରିବ। ଏ ପାଷ୍ଟର ବନ୍ଧୁ ତାର ହାତକୁ ଦେଖିଛି। ମୁଁ କହିଲି ଗୋରା ପରି ଲାଗିଲା, ନାଇଁ ନାଇଁ ତାର ହାତ କଳା ଅଛି, ସେ କଳା ଝିଅ, ତାକୁ ବିବାହ ହେଇଛି।
कार नजर कहा प्रति केमती अछि आमे चेहरा देखि विवाह हला बेलको से हाथ देखि विवाह की बोलछ से रिजेक्ट कर देला मना कर देला नहीं से जे कला छे को विवाह ने एबे गोटे गोरा छे बेले आमे को दृष्टि रे कहा को देखुछु को भोलिटा देखुछु को भोलिटा को लोभ करूछु मु फुटे की कहि पारुनी आपण माने बुझी पारुथिबे बोली मु विश्वास करूछु फुटे की भी कहि पारि थांती साहस अछि किंतु रेकॉर्डिंग अछि तेनु बुझंतु लेखिले एथि होबा जे फल देखिबा पाए नयनर लोभ जनक प्रिय बापा मां भाई भणी माने लोभ आम भितरे तयारी होउची जोथि पाए आमे समस्या रे पडुछु जे अमुक लाभ हो समुक लाभ हो एमती हो सेमती हो बोली आमे आम भितरे तयारी होउची जोथि पाए आमे प्रलोभन रे पड़ी जाउछु बी केयरफुल बहुत सावधान पुओ माने बापा माने मां माने भौणी माने आजिकल झियो मान को जीवन रे देखा जाउ नै मां मान को जीवन रे देखा जाउ पृथ्वी जाको ए अपराध चली तेनु बांछनीय देखि देखिला एटे ज्ञान देबो देखिला ए झियो को विवाह ले धन मिलबो देखिला ए झियो सुंदर अछि मोटा उटेरिया हेबी देखिला ए झियो लोभ बलिया लागुची देखिला ए झियो सुंदर अछि तार गठन भल अछि एते कथा भाबी देखला बेलको भिन्न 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 चिंता आसुची तेनु हवा मध्य फल को लोभनीय बोली देखला सुंदर लागुची देखिबा को लोभ लागुची खाइबा को लोभ लागुची तेनु परमेश्वरଙ୍କର वाक्य को अवज्ञा करी परमेश्वरଙ୍କ आदेश को अवज्ञा करी परमेश्वरଙ୍କ विरुद्ध रे पदक्षेप देला जहा ईश्वरଙ୍କର ईश्वरीय प्लान थिला आज्ञा लंघन करी प्लान को डैमेज करबा पई पछकु जाय माने ए ना तेनो बी केयरफुल लुची जाओ नाही पिला माने युवक माने लुची की झियो मान को नियो नाही बहुत अधर्म एई पदक्षेप दया करी मंडली रे नियंतु नाही आम मंडली रे मध्य मु कहूची ओपनली कहले जदी तुमे लुची जीवा पूर्वरु नेबा पूर्वरु जहा को तुमे भलो पाउछो निया दिया ही की लुकी की गला पूर्वरु तुमे तुम बापा मां संगे प्रथमे साहस करी कुह जे मते विवाह करी दियो जदी समस्या समाधान हो नाही आसो मोर पाखु मु तुम बापा मां संगे कथा हेबी जदी भी समस्या समाधान हो नाही तापर चिंता करो किंतु हठात पदक्षेप नियंतु नाही आपनकर सेही पदक्षेप आपनको परिवार को मास मास वर्ष वर्ष मंडली रु अंतर करूची अपमानित करूची बापा मां को तेणु प्रिय भौणी माने प्रिय युवक माने मन रखिबा दरकार ए प्रलोभन समस्या रे आमे न पडू देखिए देखिए भाबी भाबी ही प्रलोभन रे पडुछु नौ पद टिके पढिबा तहिरे सदा प्रभु परमेश्वर आदम को डाकी कहिले तुमरे केउठारे सेतिकी दरकार एपट पाप करिसंती प्रभु आसी पचारछंती तुमरे केउठारे आगरु पचारथिले बोली लेखा अछि कि आगरु निर्द्वंद रे मोर पिला एटा बोली आसु पिला माने जेते बेले भूल करबे काई कि बिना लोकर कथा कहबी मोटा कहबी मु जेते बेले भूल करूथली ठीक टाइम रे घर को फेरी पारू नथली काई कि गाली हबो माडो हबो समस्या अछि तेनु मु लुचि लुचि रहउतली 2014 रे राजीव दानियल जितुली मागे एमाने आसीतले आपनकर गोपालपुर गोटे यूथ कैंप हेतला ओडिसा रो सब यूथ माने आउसिट की रिप्रेजेंट करथिले सब डिस्ट्रिक्ट रो सेठी जितुली मागे प्रश्न पचारथिले भलो पाइबाटा लव करिबाटा भलो ना खराब भलो ना खराब बोली के प्रश्न पचार सब युवा युवती बोली कहले एटा भलटा केही बदे खराब बोली कहना
ସମସ୍ତେ କହିଲେ ଏଟା ଭଲଟା ଆଜ୍ଞା, ଭଲ ପାଇବାଟା ଖରାପ କି? ଏମିତି ଗୋଟେ ଡିବେଟ ଚାଲିଲା ପାଖାପାଖି 45 ରୁ 50 ମିନିଟ ପର୍ଯ୍ୟନ୍ତ। ମୁଁ ଉଠିଲି କହିଲି, ହଇ ବାବୁ, ଭଲ ପାଇବାଟା ଭଲ ଆକା, ଯେ ତୁମେ ଲୁକି ଲୁକି କାହିଁକି କଥାବାର୍ତ୍ତା କରୁଛ? ତୁମର ବାପା ମା ଆମର କରୁନ, ଯଦି ଭଲଟା ସାହସ ଅଛି ବୋଲି କର। ନାଇଁ ଅଙ୍କ ଜାଗା କୁଆ କାହିଁକି ବୋଲୁଛୁ? ଭଲଟା ଯଦି ଅଛି, ଆମ ଭିତରେ ଭଲ ଭାବ ନାଇଁ, ଖରାପ ଭାବ ଅଛି। ତେଣୁ ଆମେ ଲୋଭରେ ପ୍ରଲୋଭନରେ ପଡି ଯାଉଛୁ। ଦେଖିବା ଭିତରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଯେତେବେଳେ ହବା ଆଉ ନୟନର ଲୋଭଜନକ ଭାବି ଫଳ ଖାଇଲା, କେବଳ ଖାଇବାଟା ଅପରାଧ ନାହିଁ, ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବାଟା ଅପରାଧ। କେବଳ ଆଜ୍ଞା ଲଙ୍ଘନ କଲେ ତାହା ନାହିଁ, ଈଶ୍ୱରଙ୍କ ସାନ୍ନିଧ୍ୟରୁ ମଧ୍ୟ ଦୂରକୁ। Be careful. ପ୍ରଭୁ କେବେ କହୁନଥିଲେ, ମୋର ପିଲା ଘରେ ଅଛି, ମୁଁ ଯାଉଛି କଥା ହେବି, ମୋର ଝିଅ ଅଛି, ମୋର ପୁଅ ଅଛି, ମୁଁ କଥାବାର୍ତ୍ତା କରିବି। ସେ ଯଦି ସମ୍ଭବ ଈଶ୍ୱରଙ୍କର ଯଦି ଯୋଜନାରେ ଥିଲା, ପ୍ରତିଦିନ ସଞ୍ଜ ବେଳେ ସେ ଆସି ସେମାନଙ୍କ ସହିତ ଆଳାପ କରୁଥିଲେ। ସୌଭାଗ୍ୟ ଲୋକ ସେମାନେ। କିନ୍ତୁ ସେଦିନ ଆସି ଖୋଜିଲା ବେଳକୁ ସେ ଜାଗାରେ ସେମାନେ ନାଇଁ, ଡିସପ୍ଲେସ୍ ହେଇଯାଇଛି, ଲୁଚବାକୁ ପଳେଇ ଯାଇଛନ୍ତି। ଅପରାଧ ଥିବା ଯୋଗୁ, ଦେଖିକି ଲୋଭ କରିବା ଯୋଗୁ, ନୟନର ଲୋଭ ହେବା ଯୋଗୁ ସେମାନେ ଡିସପ୍ଲେସ୍ ହେଇଯାଇଛନ୍ତି। ଯୋଉ ଜାଗାରେ ପରମେଶ୍ୱର ଆସି ସେମାନଙ୍କ ସହିତ ଆଳାପ କରିବା କଥା, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା କଥା, ସେଇଠୁ ସେମାନେ ଅନ୍ତର ଏଇ ତିନି ଜାଗାକୁ ପଳେଇ ଯାଇଛନ୍ତି ଆଉ ଲୁଚିଛନ୍ତି, ଚୋର କରୁଛନ୍ତି। ତମେ କାହିଁକି କନ୍ୟା ଚୋରି ନେବ, କାହିଁକି ଅନ୍ତର ହବ, କାହିଁକି ଲୁବ? কি ଆବଶ୍ୟକ? ତମେ କହୁନ ନାଇଁ, ମୋ ବାପା ମା ମୁଁ ବିବାହ ହେଲି। ଆମ ଭିତରେ ପାରିବାରିକ ସମ୍ପର୍କ ଏବେ ଯାଏ ଷ୍ଟ୍ରଙ୍ଗ ହେଇପାରୁନି। ଆମେ ବୁଝିପାରୁନୁ ଆମ ପିଲାମାନଙ୍କୁ, ଆମର ବୁଝେଇବା କ୍ୟାପାସିଟି ନାହିଁ ପିଲାମାନଙ୍କୁ। ସେଥିପାଇଁ ଗୁପ୍ତରେ ଅନେକ ଅପରାଧ ହେଇଯାଉଛି। ଈଶ୍ୱରଙ୍କ ସାନ୍ନିଧ୍ୟରୁ କେବଳ ଦେଖିକି ପ୍ରଲୋଭିତ ହେଇ, ଗୋଟେ ଚମତ୍କାର କଥା ଅଛି, ମୁଁ କେବଳ ଝିଅ ପାଇଁ କହୁନି, ପୁଅ ପାଇଁ କହୁନି, ପୁରୁଷ ପାଇଁ କେତେ ସମସ୍ୟା ହେଇଛି ଦେଖନ୍ତୁ। 5 ପଦ ଟିକେ ପଢିବେ, ତାପରେ 6 ପଦ ପଢିବେ। ବରଞ୍ଚ ପରମେଶ୍ୱର ସାପ କହୁଛି ଅବାଙ୍କୁ, ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯୋଉ ଦିନ ତାହା ଖାଇବ, ସେହି ଦିନ ତୁମ୍ଭମାନଙ୍କର ଚକ୍ଷୁ ପ୍ରସନ୍ନ ହେବ। ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ମନ୍ଦର ଜ୍ଞାନ ପାଇବ। 6 ପଦ। ଏଥିରେ ନାରୀ, ଧ୍ୟାନ ଦେଇ ଶୁଣନ୍ତୁ, ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପନ୍ନ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି, ଟିକେ ଧ୍ୟାନ ଦିଅନ୍ତୁ, ଏଇ ଲାଇନଟା ଟିକେ ଧ୍ୟାନ ଦିଅନ୍ତୁ। ତହିଁରୁ ଫଳ ତୋଳି ଖାଇଲେ, ବାସ୍ ଦେଲେ। ଧନ୍ୟବାଦ ଝିଅ, ପ୍ରଭୁ ଆଶୀର୍ବାଦ କରୁ। ସ୍ୱାମୀ ପାଖରେ ଥିଲା ନା ନାଇଁ? ଆଜ୍ଞା ନଥିଲା? ସ୍ୱାମୀ ପାଖରେ ଥିଲା ନା ନାଇଁ? ନହେଲେ ଆପଣା ସଙ୍ଗସ୍ତ ସ୍ୱାମୀକୁ ଦିଅନ୍ତେ, ସିଏ ଖାଇଲା। ସ୍ୱାମୀ ଥିଲା ନା ନାଇଁ? ଆଦେଶ ପାଇଛି ସ୍ୱାମୀ, ଫଳ ଖାଇବାକୁ ହବ ନାହିଁ। ସ୍ୱାମୀ ସହିତ ପରମେଶ୍ୱରଙ୍କର ଆଳାପ ଅଛି, ସ୍ୱାମୀ ସହିତ ପରମେଶ୍ୱରଙ୍କର ସମ୍ପର୍କ ଅଛି। ତାପରେ 2 ଜଣ ପୁଅ ଝିଅ ହେଲେ, ସୁସ୍ଥ ମନୁଷ୍ୟ ହେଲେ, ଆଧ୍ୟାତ୍ମିକ ସମ୍ପର୍କ ଈଶ୍ୱରଙ୍କ ଠାରେ ଅଛି। ତଥାପି ସ୍ତ୍ରୀ ଖାଇଲା ବେଳକୁ ସ୍ୱାମୀ ବାରଣ କରିପାରୁ। ଦେଖନ୍ତୁ, ଗୋଟେ ପରିବାରରେ ସ୍ୱାମୀ କିଛି କରିପାରିବ, କାହିଁକି କହିପାରିବ ନାହିଁ? ଯଦି ବେଶୀ ହେବୁ ବୋଲେ ତତେ ଖାଇବାକୁ ଦେବି, ଯା କୁଆଡେ ଘରକୁ ଆସୁନ, ଯା ବୋଲେ ଆମେ ଶୁଖିବାକି ଯାଉଛୁ, ଉପାୟ ନାହିଁ। ଆଉ ସେମିତି କରି ଡରାନ୍ତୁ ନାହିଁ ମା ମାନେ। ହେଲେ ସେମାନେ ନ ଡରେଇଲେ ଆମେ ଆଗ ବଡ କଣ ହେଇଥିବା କି ଶାସନ କରୁଥିବା।
মুই বড় না তুই বড়, মুই তোর অগ্রা বড়, মোর কথারে তু না তোর কথারে মু। যদি সে ডরেবা আমি ডরেবা। বেলে বেলে ଈଶ୍ୱରଙ୍କ ପାଇଁ ବଢିଲା ବେଳକୁ, ଈଶ୍ୱରଙ୍କ ସାନ୍ନିଧ୍ୟରେ ରହିଲା ବେଳକୁ, ଈଶ୍ୱରଙ୍କ ସହିତ ଆଧ୍ୟାତ୍ମିକ ସମ୍ପର୍କ ରହିଲା ବେଳକୁ ଆମେ ଥାଉଛୁ ସ୍ୱାମୀ ମାନେ, କିନ୍ତୁ ସମସ୍ୟା ଆସିବ ବୋଲି ଜାଣିଲେ ବି, ଆଜ୍ଞା ପାଇଲେ ବି ସ୍ତ୍ରୀକୁ ବାରଣ କରିପାରୁ କ୍ୟାପାସିଟି ନାହିଁ, ହାରି ଯାଉଛୁ। ଏଣ୍ଟାୟାର ଫ୍ୟାମିଲି ପ୍ଲାନ ଆଶୀର୍ବାଦରୁ ବିପଦ ଗମନ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, କେବଳ ନୟନର ଲୋଭ ଜନକ ପାଇଁ ଆମେ ଲୋଭ କରି ଯାହା ଆମେ ଦେଖୁଛୁ, ଯାହା ଆମେ ଭାବୁଛୁ, ତାହାକୁ ରୂପାନ୍ତରିତ କରିବା ପାଇଁ, ତାକୁ କାର୍ଯ୍ୟରେ ଲଗେଇବା ପାଇଁ ଆମେ ଏତେ ବଡ ବଡ ପଦକ୍ଷେପ ନେବାକୁ ଜମା ପଛଘୁଞ୍ଚା ଦେଉ। ପ୍ରଥମ କଥା, ପୁରା ଲାଇଫ ସ୍ପଏଲ। ଯୀଶୁ ଆସିଲେ ଅବଶ୍ୟ ପ୍ରି ପ୍ଲାନ, ଯୀଶୁ ଆସିଲେ ମୃତ୍ୟୁବରଣ କରି ଦ୍ୱିତୀୟ ଆଦମ ପରିତ୍ରାଣ ସାଧନ କଲେ। ହାଲେଲୁୟା, ହାଲେଲୁୟା, ବୋଲ ଯୀଶୁ ମସିହ କି। ଦ୍ୱିତୀୟ କଥା, ତାପରେ ମୁଁ ସାରିବି। ଆଦି ପୁସ୍ତକ 6 ପର୍ବର 2 ପଦ। ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣକୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ ସେ ସମସ୍ତଙ୍କ ମଧ୍ୟରୁ ବାଛି ବାଛି ବିବାହ କରିବାକୁ ଲାଗିଲେ। ତମେ ବାଛି କେମିତି ଆଜ୍ଞା? ନାଇଁ ଏ କାଳିଟା, ନାଇଁ ଆର ନାକ ଭଲ ନାହିଁ, ନାଇଁ ଆର କାନ ଭଲ ନାହିଁ, ନାଇଁ ଆର ଚାଲି ଭଲ ନାହିଁ, ନାଇଁ ଆର ଅଙ୍କଟା ଭଲ ନାହିଁ, ନାଇଁ ଆର ଶଙ୍କଟା ଭଲ ନାହିଁ, ବାଛି ବାଛି ଯାହାକୁ ଇଚ୍ଛା କଲେ ସେମାନଙ୍କୁ ବିବାହ କଲା ପରେ ପରବର୍ତ୍ତୀ ପରିସ୍ଥିତି କଣ ହେଲା ପୃଥିବୀର ଦେଖନ୍ତୁ। ଯାହାକୁ ଇଚ୍ଛା କଲେ ବାହା ହେଲେ, ମନ ଇଚ୍ଛାରେ ଦେଖିଲେ, ସୁନ୍ଦର ଅସୁନ୍ଦର ବାଛିଲେ, ନିଜକୁ ଯାହା ପସନ୍ଦ ଲାଗିଲା ତାକୁ ବାଛିଲେ। ବେଶୀ ଡେସ୍କ୍ରିପସନ ମୁଁ କରିବି ନାହିଁ, ଏତିକି ଜାଣିବା ଦରକାର ପରବର୍ତ୍ତୀ ଅବସ୍ଥାରେ ସେ ଲୋକମାନଙ୍କର ଅନ୍ତଃକରଣର ସବୁ ଭାବ ଅବିରତ ମନ୍ଦ ଦେଖିଲେ, ଇଚ୍ଛା କଲେ, ଗଲେ ବମ୍ବେ ଯାହାକୁ ଦରକାର ଟେକି ଧରିବେ, ଗଲେ ମାଡ୍ରାସ ଯାହାକୁ ଇଚ୍ଛା କଲେ ଟେକି ଧରି ପାରିବେ, ଯୁଆଡେ ଗଲେ କୁଆଡେ ଗୋଟେ ଆସାମ ଗଲେ ସିଆଡେ ଧରି ପାରିଲେ, ମଣିପୁର ଗଲେ ଧରି ପାରିଲେ, ପାରାଗିରି ଗଲେ ଧରି ପାରିଲେ। ଏଟା କଣ ମଜାକ ପଡିଛି? ମଜାକ ପଡିଛି ଆମର ଖ୍ରୀଷ୍ଟୀୟ ସମାଜରେ। ତେଣୁ ପରମେଶ୍ୱରଙ୍କର ସନ୍ତାନ ମାନେ ମନୁଷ୍ୟର ସନ୍ତତି ମାନଙ୍କୁ, ଛୁଆ ମାନଙ୍କୁ, ଝିଅ ମାନଙ୍କୁ ରୂପବତୀ ଦେଖି ଯାହାକୁ ଇଚ୍ଛା କଲେ ସେମାନଙ୍କୁ ବାଛି ବାଛି ଯିବା। ପରବର୍ତ୍ତୀ ଅବସ୍ଥାରେ ଅନ୍ତଃକରଣ ଅବିରତ ମନ୍ଦରେ ପରିପୂର୍ଣ୍ଣ ହେଲା। ଭାବନା ଅବିରତ ମନ୍ଦରେ ପରିପୂର୍ଣ୍ଣ ହେଲା। କେବଳ ଦେଖି ଦେଖି ପ୍ରିୟ ଈଶ୍ୱରଙ୍କ ଲୋକମାନେ ସମୁଦାୟ ଶରୀର କଳୁଷିତ ହେଲା। ଯୋଉ ବାଟରେ ଯିବା କଥା ସେ ବାଟରେ ଯାଇପାରିଲେ ନାହିଁ। କେମିତି ସମସ୍ୟା ଆସିଲା? 6 ପର୍ବର 9 ପଦ ଟିକେ ପଢ। ନୋହଙ୍କ ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ତତ୍କାଳୀନ ଲୋକମାନଙ୍କ ମଧ୍ୟରୁ ଜଣେ ମାତ୍ର ପ୍ରଭୁ ଦେଖିଲା ବେଳକୁ ଧାର୍ମିକ ସାଧୁ ବୋଲି ଦେଖିଲେ। ସେମିତି ଆୟୁବକୁ ମଧ୍ୟ ପ୍ରଭୁ ଦେଖିଛନ୍ତି। ହାଲେଲୁୟା। କାରଣ ସେ ଆପଣ ଚକ୍ଷୁରେ ନିୟମ କରିଛନ୍ତି। ପରମେଶ୍ୱରଙ୍କର ସନ୍ତାନ ମାନେ ଚକ୍ଷୁ ସହିତ ନିୟମ କରିପାରିଲେ ନାହିଁ। ସେମାନେ ହାରିଗଲେ, ପ୍ରଲୋଭନରେ ପଡିଗଲେ, ପାପରେ ପଡିଗଲେ, ଈଶ୍ୱରଙ୍କର ଯୋଜନାକୁ ବିଚ୍ୟୁତ କଲେ। ତେଣୁ ପ୍ରିୟ ବାପା ମା ଭାଇ ଭଉଣୀ ମାନେ ମନେ ରଖିବା ଦରକାର, ପ୍ରଭୁ ଦିନେ ନା ଦିନେ ପୃଥିବୀକୁ ଅନେଇକି ଦେଖିବେ ଯେ ମୁଁ କଣ କରିବି ଲୋକମାନେ। 11 ପଦରେ ଲେଖା ଅଛି ଯେ ପୃଥିବୀର ସମସ୍ତ ପ୍ରାଣୀ ମାନଙ୍କ ନିମନ୍ତେ ଅନ୍ତିମ କାଳ ଉପସ୍ଥିତ। କିନ୍ତୁ
जो माने आयुबंको परि चक्षु सहित नियम करिथिबे नोहंको परि परमेश्वर देखिला बेलको धार्मिक हेबे अनुग्रह पाइबे साधु थिबे सेवानको पाई से मंडली रूपक जहाज निर्माण करूछंती सेही मंडली रूपक जहाज एबे मध्य प्रभु निर्माण करूछंती हालेलुया सेठी आमे बसबाको पड़बो जदि प्रभु देखिला बेलको धार्मिक आमे निजे निजे नै आज आमे निजे फाइंड आउट करूछु किए भल लोक किए खराब लोक आमे विचार करूछु नाही एटा अधिकार नाही हम प्रभु देइला बरं प्रभु देखिला बेलको आमको धार्मिक बोली से गणना करिबाको हबो हालेलुया तेरे मंडली रूपक जहाज से कबाड़ बंद करिवे से भितरे प्रवेश करिबाको देबे सेठी पाई कहिले माथि लिखित सुसमाचार रे पढिबा दरकार रे ए मंडली मु तयारी करिबी हालेलुया प्रभु तयारी करिबा मंडली रे जहाको से धार्मिक विश्वासी बोली गणना करूछन्ते सेमानको रखिबे ए चक्षुर लोभरे प्रलोभनरे निजर पसंदरे गोरा गोरा बाछि निजर इच्छा रे बाछि पसंद करी विवाह करिबा चक्षुर लौकिक गर्भ विषय चक्षुर विलास रे पूर्ण विषय सबको जो माने रखी मंडली रे आमे अछु जुवा जुवती हेछु पुओ झियो हेछु बाबा मा हेछु सेमानको प्रभु रिजेक्ट करूछ रिजेक्टेड कौन से प्रकार जाय पारे केते हजार लक्ष लोक थिले कि सेही बेलको मात्र प्रभु देखिला बेलको नभ को ही धार्मिक गणना हमको रखबा को पड़बो हमको रखबा को पड़बो हमर चक्षु दूषित हेबा को देबा नै कारण एहा हमर प्रदीप सहित तुलनीय आमको से पथ देखाइबो भलो मंद परख करिबो आमे ताकू जानि ग्राह्य करिबा पाई अधिकार प्रभु आमनको देइछंती तेनु दीटा कथा मने रखिबा वेरी वेरी अबा प्रलोभित हेले देखि कि पतन हेले पुणी परमेश्वर को संतान कर जे भी होंतु विवादीय कथा अवश्य जे भी होंतु से माने मनुष्यर संतान मान को रूपवती देखि निज इच्छा रे विवाह कले आ पृथ्वी भ्रष्ट हैला तेनु चक्षु को पवित्र करिबा निर्मल रखिबा जदि समस्या होची काटी फेकिबा ईश्वर को निमंते बंचिबा आम सम्मुख रे व्यवस्था रो क्रूसरे हत ख्रीष्ट सदा सर्वदा आम सम्मुख रे आमे रखिबा पाई चेष्टा करिबा प्रभु ए अल्प वाक्य चिंता रे समस्त को आशीर्वाद प्रिय प्रभुଙ୍କର ଦାସଙ୍କୁ ଧନ୍ୟବାଦ ଜଣାଏ। ଆମମାନଙ୍କୁ